ସମସ୍ତ ସାଧୁ ଭକ୍ତ ଏବଂ ଗ୍ରାମର ସମସ୍ତ ଆବଲ୍ୟଭୂତ ଭୂମିକା ଯଥାଶୀଘ୍ର ଆମର ଏଇ ଧନୀମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ଏହା ଜନ୍ମ ଗତ ଜନ୍ମ ଯେକୌଣସି ଜ୍ଞାନ ଅଜ୍ଞାନରେ ଅପରାଧ କରିଥିଲେ କ୍ଷମା ହେଉ। ଜୁହାର, ଗୁଡ୍ ଇଭିନିଂ, ସ୍ୱାଗତ କରୁଛେ ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଉ ତମେ କେନ୍ତା ଅଛ? ଆଶା କରୁଛେ ସବୁ ଭଲ ଥିବ। ମୁଇଁ ଭଲ ଅଛେ, ମସ୍ତ ଅଛେ। ଆର୍ ଟାଇମ୍ ଦେଖ, ପୁରା ବିଲ୍ ବୁଡ଼ି ଗଲାନ, ସନ୍ସେଟ୍ ହେଇଗଲାନ, ବୋଲେ ତ 5 ବାଜିଗଲାନ। ଆଉ ଆଜିକିନି ଆମର୍ ଗାଁରେ ଗୁଟେ ପୂଜାଟେ ହେଉଛେ। ପୂଜା ବେଲେ ଗୁଟେ ଯଜ୍ଞଟେ ହେଉଛେ, ଯେନ୍ଟାକି ଅନେକ ମହିମା ମାନଙ୍କର ଯେନ୍ ପୂଜା ପାଠ କରସନ୍ ସେଟା ଚାଲିଛେ ଆମର୍ ଗାଁନେ। ଆଉ ଯେନ୍ ଆୟୋଜନ କରୁଛନ୍ ଦା, ସେମାନେ ହେଉଛନ୍, ତାଙ୍କର ନାଁ ହେଉଛି ବୀରକାଲ ସାହେ। ତ ଫାର୍ଷ୍ଟ ଇ ବର୍ଷ ତାମାନେ ଯଜ୍ଞ ଆରମ୍ଭ ହେଉଛେ। ତ ଆସୁନ୍ ଯେଇ ଯିମା, ଆଉ ଦେଖମା କେନ୍ତା କାଣା ପୂଜା ଚାଲିଛେ ଆଉ କେନ୍ତା ଯଜ୍ଞ ଚାଲିଛେ। ଆସୁନ୍ ସେ ଆଗେ ଯିମା, ଦେଖମା। ଅଖଣ୍ଡ ବ୍ରହ୍ମଧାନେ ବାଲ୍ୟଲୀଳା ସ୍ଥାପନ କରାଯାଇଛି। ଉକ୍ତ ଯଜ୍ଞରେ ମହିମା ପରସନ୍ନ୍ୟାସୀ ସାଧୁ ଆସିଥିବା ସମସ୍ତ ସାଧୁ ଭକ୍ତ ଏବଂ ଗ୍ରାମର ସମସ୍ତ ଆବଲ୍ୟଭୂତ ଭୂମିକା ଯଥାଶୀଘ୍ର ଆମର ଏଇ ଧନୀମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ଗୁରୁ ବ୍ରହ୍ମାଲେ ବିଶ୍ୱର ମଙ୍ଗଳ ମହିମାଲେ। ଆମର ଏଇ ଧନୀମଣ୍ଡପ କମିଟି ଧନୀମଣ୍ଡପ ଉପସ୍ଥିତ ହୁଅନ୍ତୁ। ପ୍ରିୟ ଗ୍ରାମର ସମସ୍ତ ଭକ୍ତ ପ୍ରେମୀ ଯିବାସ ଯଥାଶୀଘ୍ର ଆମର ଏଇ ଯଜ୍ଞ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମର ମହାପ୍ରଭୁଙ୍କୁ ଗ୍ରାମର ଜଗତର କଲ୍ୟାଣାର୍ଥେ ଅଖଣ୍ଡ ଅର୍ପଣ କରାଯିବ ଏବଂ ସମସ୍ତେ ସାନ ପଟୁ ହଟିଯିବ ସମସ୍ତେ। ଆଉ ଏଥିରେ ମା ମାନେ ହୁଲାହୁଲି ଦେବ, ବାପା ମାନେ ମହିମା ହେଲେ ସମସ୍ତଙ୍କର ହୃଦୟରେ ସଜ୍ଞାନ ସଦ୍ଗୁତ।
ମୂର୍ତ୍ତି ପ୍ରାପ୍ତ ହେଉ। ହେ ପ୍ରଭୁ, ଗ୍ରାମର ଦେବାଦେବୀ ଈଶ୍ୱର ପାପଭାରା ଦୂର ହେଉ। ଶୂନ୍ୟବାସୀ ଶୀଘ୍ର ଉପରେ ବୁଝାମଣା କର। ଆମମାନଙ୍କର ହୃଦୟରେ ଯେକୌଣସି ଆବିଲତା ଥିଲେ ଦୂର ହେଉ। ସଜ୍ଞାନ ସଦ୍ବୁଦ୍ଧି ପ୍ରାପ୍ତ ହେଉ। ଗ୍ରାମର ଦେବାଦେବୀ ଶାନ୍ତି ଲାଭ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ପାପଭାରା ନିବାରଣ ହେଉ। ଭୂପ୍ରଜାଙ୍କର ଦୁଃଖ ଦୂର ହେଉ। ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଉ। ଅରେ କମାଇବା ବିଶ୍ୱବ୍ରହ୍ମାଣ୍ଡର କେଉଁ ମହାରଣ୍ୟ ମହିମାଲେ ଜନଜଗତ ମଙ୍ଗଳ ମହାରଣ୍ୟ ଆରମ୍ଭ ମହିମାଲେ ମହାରଣ୍ୟ ମହିମାଲେ ମହିମାଲେ ଆରମ୍ଭ ମହିମାଲେ ଜଲ୍ଦି ଭଜନ ହେଉ, ଆଠ ଭଜନ, ତାପରେ ଆମର ବାହାକ ଦେଖିବାକୁ ଆଠ ଭଜନ ଚାଲୁ କର। କିଏ କରୁଛ ଶୀଘ୍ର ଆଉ
ଆମେ ପଚରାମା ଯେନ୍ ମହିମା ଯୋଗ୍ୟ ହଉଛି ଗୁରୁ ପାଖରେ।